ଭଡ଼ାରେ ଲାଗିଥିଲା ଡିମ୍ବ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପଞ୍ଚାୟତର ଡିମ୍ବ ନୂଆସାହିରେ ସରକାରଙ୍କ ପକ୍ଷରୁ 2 ବର୍ଷ ହେଲା ନିର୍ମାଣ ହୋଇଥିବା ସ୍ୱୟଂ ସହାୟକ କେନ୍ଦ୍ର ଭଡ଼ାରେ ଲାଗିଥିବା ଅଭିଯୋଗ ହୋଇଛି। ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଘର ଦେଇଛି ମିଟିଂ କରିବା ପାଇଁ, ଗୋଷ୍ଠୀ ଘର ଦେଇଛି, କିନ୍ତୁ ଆମେ 2 ବର୍ଷ ହେଲାଣି ଘର ତିଆରି ସରିଲାଣି, ହେଲେ ଦିନେ ବି ମିଟିଂ କରିପାରୁନି। କେଉଁ ଗଛ ମୂଳ, କେଉଁ ବାଡ଼ ମୂଳ, କେଉଁ ପୋଖରୀ ତଳ, କେଉଁ ରାସ୍ତା କଡ଼ରେ ବସିକି ମିଟିଂ କରୁ। ସେଥିରେ ଏଇ କରୋନା ସମୟରେ ଲୋକମାନେ ଆମକୁ ଛିଛାକର କରିକି ବାରମ୍ବାର ଖେଦୁଛନ୍ତି, ମିଟିଂ ହେଇପାରିବନି ଏଠି ବସ ନାହିଁ ବୋଲି। ତେଣୁ ଆମର 4 ମାସ ହେଲାଣି ମିଟିଂ ବି ବନ୍ଦ ହେଇଯାଇଛି, ଆଉ ଆମେ ପଇସା ବି ଡିପୋଜିଟ୍ କରିପାରୁନି କି ଲୋନ୍। ଗଭର୍ଣ୍ଣମେଣ୍ଟ ବି ଆମକୁ, ଆମେ ସିନା ଡିପୋଜିଟ୍ କଲେ ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଦେବ, ଆମେ ତ ଡିପୋଜିଟ୍ କରୁନୁ, କେମିତି ସିଏ ଲୋନ୍ ଆମକୁ ଦେବେ। ଆଚ୍ଛା, ବର୍ତ୍ତମାନ ଘରଟା କାହା ଅଣ୍ଡର୍ରେ ଅଛି, କ'ଣ ହେଉଛି ଘରର, କ'ଣ କିଛି କ'ଣ ହେଉଛି ନା କ'ଣ ତାଲା ପଡ଼ିଛି ଯେ? ଏ ଘରଟି ସରପଞ୍ଚ ଅଣ୍ଡର୍ରେ ଅଛି, ସିଏ ଆମେ ବହୁତ ଥର ଆମେ ତାଙ୍କୁ ତାଲା ମାଗିଲୁଣି, କିନ୍ତୁ ସେ ଆମକୁ ତାଲା ଖୋଲିବା ପାଇଁ ଚାବିକାଠି ଦେଉନାହାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରର ଚାବି ମାଗିଲେ ସରପଞ୍ଚ ସେମାନଙ୍କୁ ଚାବି ନଦେବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସକୁ ଜଣାଇଲେ ମଧ୍ୟ କୌଣସି ଲାଭ ମିଳିନାହିଁ, ତେଣୁ ଆଜି ମହିଳାମାନେ ଅସନ୍ତୋଷ ହୋଇ ତାଲା ପକାଇ ଦେଇଛନ୍ତି। କେନ୍ଦୁଝର ସଦରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।